ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ଚାଲନ୍ତୁ, ଆଜିର ଟପିକ୍କୁ ଯିବା। ଆଜିର ଟପିକ୍ ହେଲା ସ୍ନେକ୍ ପ୍ଲାଣ୍ଟ ଉପରେ। ଆଜି ଆମେ ଏଇ ସ୍ନେକ୍ ପ୍ଲାଣ୍ଟକୁ ରିପୋର୍ଟ କରିବା। ପାଖାପାଖି ବର୍ଷେ ପରେ ମୁଁ ଏ ପ୍ଲାଣ୍ଟକୁ ରିପୋର୍ଟ କରିବି। ଆଉ ଏ ପ୍ଲାଣ୍ଟକୁ ଏତେ ଟାଇଟ୍ ହେଇକି ଅଛି ଯେ ଆକୁ ଗୋଡ଼ ଦେଇ ଏମିତି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି ଆମେ ଆକୁ ସହଜରେ ଅଲଗା କରିପାରିବା। ଗଛଟି ମଧ୍ୟ ଖୁବ୍ ବଡ଼ ହେଇଯାଇଛି। ଦେଖନ୍ତୁ, ପଲ୍ପ ବି କେମିତି ବାହାରି ଆସିଛି। ଆମେ ଆକୁ ଗୋଟି ଗୋଟି କରି ଅଲଗା କରିଦେବା। ଦେଖନ୍ତୁ ତ, ଗୋଟେ ପଟ୍ରୁ କେତେ ସାରା ଗଛ ହେଇଗଲା। ମୋ ପାଖରେ ଠିକ୍ ସେମିତି ଆଉ ଗୋଟେ ପଟ୍ ବି ଅଛି। ତ ପୂର୍ବ ଭଳି ୟାକୁ ବି ଆମେ ସେପାରେଟ୍ କରିଦେବା। ଦେଖୁଛନ୍ତି ତ, ଏଥିରେ ବେଶୀ ପଲ୍ପ ବାହାରିଛି। କି ସୁନ୍ଦର ନା? ମୁଁ ଗୋଟେ ଜାଗାରୁ ମାତ୍ର ଗୋଟେ ହିଁ ପ୍ଲାଣ୍ଟ ଆଣିଥିଲି। ତ ଦେଖନ୍ତୁ, ଗୋଟେ ପ୍ଲାଣ୍ଟରୁ କେତେ ସାରା ପ୍ଲାଣ୍ଟ। I think ମୁଁ 2 ବର୍ଷ ପୂର୍ବରୁ ହିଁ ପ୍ଲାଣ୍ଟ ଗୋଟେ ଆଣିଥିଲି। ଦେଖନ୍ତୁ, ମାତ୍ର 2ଟା ପଟ୍ରୁ କେତେ ସାରା ପ୍ଲାଣ୍ଟ ଆମେ ପାଇଲେ। ଏତେ ସାରା ପ୍ଲାଣ୍ଟ ହେଇଯାଇଛି। ତ ମୁଁ କ'ଣ କଲି ନା, ସବୁ ପଟ୍ରେ କେଉଁ କେଉଁ ପଟ୍ରେ କେଉଁ କେଉଁ ପ୍ଲାଣ୍ଟ କେମିତି ଲଗେଇବି, ଆଗ ଡିସାଇଡ଼୍ କରିଦେଲି। ତ ଦେଖିପାରୁଥିବେ କେମିତି କରିଛି। ତ ଏବେ ଟାଇମ୍ ପଟିଂ ମିକ୍ସର। ତ ଏଥିପାଇଁ 50% ବାଲିଆ ମାଟି। ଯଦି ଆପଣଙ୍କ ପାଖେ ବାଲିଆ ମାଟି ନାହିଁ, ତ 25% ମାଟି ସହ, ନର୍ମାଲ୍ ମାଟି ସହ 25% ବାଲି ମିଶାଇ ଦିଅନ୍ତୁ। ଆଉ ସେଥିରେ 20% ରାଇସ୍ ହସ୍କ, ଯେଉଁଟାକି ଆମେ ଧାନ ଚୋପା କୁହନ୍ତି, 5% ଚା ପତି, ଯେଉଁଟା ଆମେ ପିଇକି ଛାଣିକି ଶୁଖେଇକି ଯେଉଁଟା ରଖନ୍ତି, ଆଉ 5% ନିମ ଗୁଣ୍ଡ, ଯେଉଁଟାକୁ ନିମ ଖଲି ବି କୁହନ୍ତି, ଆଉ 20% କିଚେନ୍ କମ୍ପୋଷ୍ଟ ହଉ ବା ଭର୍ମି କମ୍ପୋଷ୍ଟ ହଉ ବା ଗୋବର ଖତ ହଉ, ସେଟାକୁ ଦେଇକି ଆମେ ମିକ୍ସ କରିଦେବା। ଦେନ୍ ଗୋଟେ ଠିକିରି ବା ଗେଟି କିଛି ବି, ଯେଉଁ ଡ୍ରେନେଜ୍ ହୋଲ୍ ପାଇଁ, ତାକୁ କଭର୍ କରିବା ପାଇଁ ରଖିକି, ତା ଉପରେ ଯେମିତି ମୁଁ ଦେଖେଇଲି ଭିଡ଼ିଓରେ, ସେମିତି ମାଟି ଦେଇକି ଆମେ ଗଛ ଗୁଡ଼ିକୁ ବା ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକୁ ଠିକ୍ କରିକି ମଝିରେ ଲଗେଇଦେବା। ଆଉ ସବୁଥିରେ ୱାଟରିଂ କରିବା ବା ପାଣି ଦେବା। ଗୋଟି ଗୋଟି କରିକି ମୁଁ ସବୁ ପଟ୍ରେ ରିପୋର୍ଟ କରିଦେଲି ଆଉ ସବୁକୁ ଠିକ୍ ସେ ପାଣି ଦେଇଦେଲି। ଏଇ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଶେଷରେ ଏଇ ବଞ୍ଚିଥିବା ପଲ୍ପ ଗୁଡ଼ିକୁ ବି ମୁଁ ନ ଫୋପାଡ଼ି ତାକୁ ବି ମାଟିରେ ପୋତିଦେଲି। ଦେଖାଯାଉ ହେଉଛି କି ନାହିଁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ, ମୋର ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକ 2ଟା ପଟ୍ରୁ କେତେ ସାରା ପ୍ଲଟ୍କୁ କନଭର୍ଟ ହେଇଗଲା। ମୁଁ ୟାକୁ 2ରୁ 4 ଦିନ ଯାଏ ସେମି ସେଡ୍ ଏରିଆ ବା ଅଳ୍ପ ଖରା ପଡ଼ୁଥିବା ଏରିଆରେ ରଖିଦେବି। Thank you for watching. Please do like, share, subscribe to my channel. Jay Jagannath.